ହୋଇଥିବା ବାତ୍ୟା ଫଳରେ ସମୁଦ୍ର ଅଶାନ୍ତ ରହିବା ସହ 120-140 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେଥିପାଇଁ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ। ବାତ୍ୟା ଦାନା ଆସୁଛି, ଏଥିପାଇଁ ପ୍ରସ୍ତୁତ ଉପକୂଳ ଓଡ଼ିଶା। ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବ୍ରହ୍ମଗିରି ଏବଂ ଯାଜପୁରରେ କେମିତି ରହିଛି ସ୍ଥିତି? ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ଆଲର୍ଟ। ପୁରୀ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ବାରଣ ରହିଛି। ଯେଉଁମାନେ ମାଛ ମାରିବାକୁ ଭିତରକୁ ଯାଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଫେରି ଆସିବାକୁ ନିର୍ଦ୍ଦେଶ ରହିଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ବାରଣ କରାଯାଇଛି ଚିଲିକା ବା ସମୁଦ୍ର ଭିତରକୁ କେହି ବି ମାଛ ମାରିବା ପାଇଁ ନଯିବା ପାଇଁ। ତ ଯାହାଫଳରେ କି ଡଙ୍ଗା ଜାଲ ଗୁଡ଼ିକ ଏବେ କୂଳରେ ପଡ଼ିଛି ଆଉ ଡଙ୍ଗା ଜାଲ ଗୁଡ଼ିକୁ କେମିତି ବାତ୍ୟା ଆସିବା ପୂର୍ବରୁ ତାକୁ ସୁରକ୍ଷିତ କରାଯିବ ତାକୁ ନେଇକି ମଧ୍ୟ ମତ୍ସ୍ୟଜୀବୀମାନେ ବେଶ ଚିନ୍ତିତ। 180 ସାଇକ୍ଲୋନିକ ସେଣ୍ଟରକୁ ପ୍ରସ୍ତୁତ ରଖାଯାଇଛି। ଏଥିସହିତ 362 ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରହିଛି। ସମସ୍ତ ତଳିଆ ଅଞ୍ଚଳର ଲୋକଙ୍କୁ ଚିହ୍ନଟ କରାଯାଇଛି। ଯଥାସମ୍ଭବ ଶୁଖିଲା ଖାଦ୍ୟ ପ୍ରସ୍ତୁତ ଅଛି। ଶେଷରେ ଉପକୂଳରେ 6 ବ୍ଲକକୁ ଅଧିକ ଆଲର୍ଟ କରାଯାଇଛି। 900 ପରିବ୍ୟାପ୍ତ ବ୍ଲୁ ଫ୍ଲାଗ୍ ବିଚ୍ରେ ଆଲର୍ଟ ଜାରି କରାଯାଇଛି। ପୁରୀର ତଳିଆ ଅଞ୍ଚଳ ବା ଯେଉଁ ଲୋ ଲାଇନ୍ ଏରିଆ ତା ଉପରେ ବିଶେଷ କରିକି ନଜର ରଖାଯାଇଛି ଏବଂ ଉପକୂଳର ଯେଉଁ 6 ବ୍ଲକ ଯେମିତିକି ବ୍ରହ୍ମଗିରି କୃଷ୍ଣପ୍ରସାଦ କୁହନ୍ତୁ ବା କାକଟପୁର ଅସ୍ତରଙ୍ଗ ଭଳି ସ୍ଥାନ କୁହନ୍ତୁ ଯେଉଁଠି ବିଶେଷ କ୍ଷୟକ୍ଷତି ହେବାର ଆଶଙ୍କା ଦେଖାଯାଏ ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହିଛି। ପୁରୀ ଜିଲ୍ଲା ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ଅଛନ୍ତି, BDO, ତହସିଲଦାର ତଥା ଲ୍ୟାଣ୍ଡ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଆମେ ଅବଗତ କରିଛୁ ଆଉ ଆଲର୍ଟ ରହିବା ପାଇଁ କହିଛୁ। ପ୍ରଥମ କରି ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ କିପରି ସମୁଦ୍ର ଭିତରୁ ନଯିବ ସେଥିପାଇଁ ଆମେ ସେଗୁଡ଼ିକ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ମ୍ୟାରାଇନ୍ ଏମାନଙ୍କୁ ଇନ୍ଷ୍ଟ୍ରକ୍ସନ୍ ଅଲରେଡ଼ି ଦେଇଦେଇଛୁ ଆଉ ବାକି ଯେଉଁମାନେ ବି ଯାଇଛନ୍ତି ସେମାନେ କେମିତି ସେଫ୍ ଆରାଇଭାଲ୍ କୂଳକୁ ଆସି ପହଞ୍ଚିବେ ସେଥିପାଇଁ ମଧ୍ୟ ସେମାନଙ୍କୁ ଆସିବା ପାଇଁ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ। 6-5 ଡେଉ ଥିଲା, ଏବେ ବର୍ତ୍ତମାନ ଚେଞ୍ଜ ହେଇକି 12-11-15 ଏମିତି ହାଇଟ୍ ଆସୁଛି। କେତେବେଳକୁ କେମିତି ହେଉଛି ଆମେ ଦେଖା ପାରୁନାହିଁ। ଏବେ ବାତ୍ୟା ସୂଚନା ପବନଟା ଟିକେ ଚେଞ୍ଜ ଅଛି, ରିପ୍ କରେଣ୍ଟ ଅଧିକ ଅଛି। 4-5 ଅଧିକରେ ଆଜି ଆସୁଛି ଲହଡ଼ି। 12 ପାଖାପାଖି, କାଲି 8-7 ଥିଲା, ଆଜି 12 ପର୍ଯ୍ୟନ୍ତ ଲହଡ଼ି ଆସୁଛି। ଆମର ଟୋଟାଲ ଲାଇଫ୍ ଗାର୍ଡ଼ଙ୍କୁ ଆମେ ରଖିଦେଇଛୁ ଟୋଟାଲ ଆମର 900 ବ୍ଲୁ ଫ୍ଲାଗ୍ ବିଚ୍ରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ରେଡ୍ ଫ୍ଲାଗ୍ ଦେଇଛୁ, କେହି ଯେମିତି ପାଣି ଭିତରୁ ଆସିପାରିବେ ନାହିଁ, ସମସ୍ତଙ୍କୁ ମନା ଅଛି। ଭଦ୍ରକ ଜିଲ୍ଲାରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରୁ ଉପକୂଳକୁ ଫେରିବା ପାଇଁ କୁହାଯାଇଛି। ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରି ଆଗୁଆ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାର ଚାନ୍ଦବାଲି ବ୍ଲକ, ବାସୁଦେବପୁର ବ୍ଲକର ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାଇବା ସହ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ପାଖରେ ଥିବା ବୋଟ୍କୁ ସବୁ ଖବର ଦେଇଦେଇଛୁ ସମୁଦ୍ରରୁ ପଳେଇ ଆସିବା ପାଇଁ ଏବଂ ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି ସେମାନଙ୍କୁ ମଧ୍ୟ ସେ ୱାୟାରଲେସ୍ ମାଧ୍ୟମରେ ଡାକିଛୁ। ଆଜି ସୁଦ୍ଧା, କାଲି ସକାଳ ସୁଦ୍ଧା ସମସ୍ତ ବୋଟ୍ କୂଳରେ ପହଞ୍ଚିଯାଆନ୍ତୁ। କିନ୍ତୁ ଆମେ ନିଜେ ସୁରକ୍ଷିତ ନୁହେଁ, ବାତ୍ୟାର ଯେଉଁ ପ୍ରଭାବ ରହୁଛି ଆମେ ସମୁଦ୍ର ମଧ୍ୟରେ ପାଣିରେ ବୋଟ୍ ଭସଉଛୁ, ଘରୁ ତ ବାହାରି ପାରିବୁନି, ବୋଟ୍କୁ ଯଥାସମ୍ଭବ ବାନ୍ଧି ବୁନ୍ଧି ରଖିକି ଘରେ ରହିବୁ ଆଉ। ଇଏ ଭୟଙ୍କର ବାତ୍ୟା ଯୋଗୁଁ ଯେଉଁ ଅବସ୍ଥାରେ ଆମେ ଆଗରୁ ଥିଲୁ ଏବେ ମଧ୍ୟ ସେ ଅବସ୍ଥାରେ ଅଛୁ। ଯେହେତୁ ଇଏ ଆମେ ସମୁଦ୍ର ଉପକୂଳବର୍ତ୍ତୀ ରହିଲା ଫଳରେ ଯେମିତି ପରିସ୍ଥିତି ଆସୁଛି ବହୁତ ଦୁଃଖ କଷ୍ଟ ସହିଲୁଣି। ଆଉ ଯେଉଁ ଆମର ରେଡ଼କ୍ରସ୍ ହେଉଥିଲା ବାତ୍ୟା ପାଇଁ ଯେଉଁ ରେଡ଼କ୍ରସ୍ ଥିଲା ସେ ଭାଙ୍ଗିରୁ ଯୁଗାଣି ଆମେ ବର୍ତ୍ତମାନ କ'ଣ କରିବୁ ବର୍ତ୍ତମାନ ନିରୁପାୟ। ବର୍ତ୍ତମାନ କେଉଁ ଜାଗାକୁ ଆମକୁ ସ୍ଥାନାନ୍ତର, ଗଭର୍ଣ୍ଣମେଣ୍ଟ ସରକାର ଆମକୁ ସ୍ଥାନାନ୍ତର କରିନିଅନ୍ତୁ। ଯେକୌଣସି ମୁହୂର୍ତ୍ତରେ ବାତ୍ୟା ଉପକୂଳ ଓଡ଼ିଶା ଛୁଇଁପାରେ ଏବଂ ଚାନ୍ଦବାଲିବାସୀଙ୍କର କ୍ଷତି ହୋଇପାରେ, ତେଣୁ ଯେଉଁମାନେ ତଳମାଳ ଅଞ୍ଚଳରେ ଅଛନ୍ତି, ଚାଳଘରେ ଅଛନ୍ତି, ସେମାନଙ୍କୁ କେମିତି ଥଇଥାନ କରାଯିବ ସେ ଦିଗରେ ଏବେଠାରୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସହାୟ ନକଲେ ଆସନ ବିପଦରୁ ରକ୍ଷା କରାଯାଇପାରିବ ନାହିଁ। ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ତଥା ସାଧାରଣ ଜନସାଧାରଣଙ୍କ ନିମନ୍ତେ ଜଣାଇ ଦିଆଯାଉଅଛି କି ବାତ୍ୟା ଦାନାକୁ ନେଇ ବାଲେଶ୍ୱର ଜିଲ୍ଲାରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। ସାଇକ୍ଲୋନିକ ସେଣ୍ଟରଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, ହେଲ୍ଥ ଅଫିସର ଏବଂ ସମସ୍ତ ବିଭାଗକୁ ସଜାଗ କରାଯାଇଛି। ଯଦି କାହାରିକୁ ସ୍ଥାନାନ୍ତର କରିବାକୁ ପଡ଼ିଲା ସେଥିପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଉଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଜରୁରୀକାଳୀନ ସେବାଗୁଡ଼ିକ ତତ୍ପର ହୋଇ ଉଠିଛି ଏବଂ ବିଶେଷ ଭାବରେ ଇଏ ବାତ୍ୟାକୁ ଦୃଢ଼ତାର ସହିତ କେମିତିକା ମୁକାବିଲା କରିବ ତାକୁ ନେଇ ମଧ୍ୟ ସେମାନେ ଯଥେଷ୍ଟ ସଚେତନ ଅଛନ୍ତି। ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ତାଳସାରୀ, ଉଦୟପୁର, କୀର୍ତ୍ତନିଆ, ରଣସିଂହପୁର, ବେଳାଭୂମିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ପ୍ରବେଶ ନ କରିବା ପାଇଁ ସତର୍କ କରାଯାଉଛି। କିଛି ମତ୍ସ୍ୟଜୀବୀ ନିଜ ନିଜର ଡଙ୍ଗାକୁ କୂଳକୁ ନେଇ ଆସିଥିବା ଦେଖିବାକୁ ମିଳିଛି। ସମୁଦ୍ର କୁଳିଆଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଅନୁରୋଧ କରୁଛି ପ୍ରଶାସନ।
ଫିସରି ଡିପାର୍ଟମେଣ୍ଟ ତରଫରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଅବଗତ କରାଇ ଦିଆଯାଇଛି। କାଲିଠୁ ମାଇକିଂ ମଧ୍ୟ ଚାଲିଛି। ଯାହା ପଦକ୍ଷେପ ନିଆଯିବା କଥା ତାହା ନିଆଯାଉଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପ୍ରାୟ 2500 ମାଛଧରା ବୋଟ୍କୁ ସମୁଦ୍ରକୁ ମାଛ ଧରିବାକୁ ଯିବା ପାଇଁ ବାରଣ କରାଯାଇଛି। ସମୁଦ୍ର ଉପକୂଳରେ ଥିବା 8 ମାଛଧରା ପଏଣ୍ଟରେ ସାଗର ମିତ୍ରମାନଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାରେ ଥିବା 117 ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ପ୍ରଶାସନ ନିକଟରେ 38 ବୋଟ୍, 6 ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗର 10 ଟିମ୍, ବନଖଣ୍ଡ ଅଧିକାରୀଙ୍କର 13 ବୋଟ୍ ସମେତ 5 ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ଅଛନ୍ତି। ଯୋଗାଣ ବିଭାଗ ନିକଟରେ 250 କ୍ୱିଣ୍ଟାଲ ଚୁଡ଼ା ସମେତ ପର୍ଯ୍ୟାପ୍ତ ପରିମାଣର ଚାଉଳ ମହଜୁଦ ଅଛି। ଆମ ଜିଲ୍ଲାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ 2400-2500 ପାଖାପାଖି ଫିସିଂ ବୋଟ୍ କିମ୍ବା ଟ୍ରଲର ଅଛି, ତାକୁ ସୁରକ୍ଷିତ ରଖିବା ଏବଂ ଫିସରମ୍ୟାନମାନଙ୍କୁ ସମୁଦ୍ରକୁ ଯିବା ପାଇଁ ନ ଦେବା, ଯେଉଁଟାକି ଆଜି ସକାଳଠୁ ସେଇଟା ହେବାର ଆବଶ୍ୟକତା ଅଛି, ହୋଇସାରିଲାଣି ମଧ୍ୟ। ଆମର 8 ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସବୁ ଜାଗାରେ ସାଗର ମିତ୍ରମାନେ ଡିପ୍ଲୟ ହୋଇଛନ୍ତି। ପିଇବା ପାଣି ଏବଂ ବାଥରୁମ୍ ଟଏଲେଟ୍ରେ ୟୁଜ୍ କରିବା ପାଣି, ତୃତୀୟତଃ ଇଲେକ୍ଟ୍ରିସିଟି କନେକ୍ସନ୍ ଏବଂ ବ୍ୟାକ୍ଅପ୍ ଇଲେକ୍ଟ୍ରିସିଟି, ଯଦି ଫେଲୁଅର୍ ହେଲା ପାୱାର କନେକ୍ସନ୍ ତାହେଲେ ବ୍ୟାକ୍ଅପ୍ ପାୱାର କନେକ୍ସନ୍, ଏବଂ ତା ପାଇଁ ଯଥେଷ୍ଟ ପିଓଏଲ୍ ରଖିବା ପାଇଁ ମଧ୍ୟ ଆମେ ଆଜି ନିର୍ଦ୍ଦେଶ ଦେବେ। ଜଗତସିଂହପୁର ଜିଲ୍ଲାର 4 ବ୍ଲକ କୁଜଙ୍ଗ, ଏରସମା, ବାଲିକୁଦା, ନାଉଗାଁରେ ବେଶୀ କ୍ଷୟକ୍ଷତି ହୋଇପାରେ, ଏଥିପାଇଁ ଏହିସବୁ ବ୍ଲକ ଉପରେ ଅଧିକାରୀମାନଙ୍କର ନଜର ରହିଛି। ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି ଆଜି ଭିତରେ ସ୍ଥଳଭାଗକୁ ଆସିବା ପାଇଁ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।